ନେଇଥିଲେ 9000 ଟଙ୍କା କହିଥିଲେ ଆଉ ତମ ମୋ ପିଲା ଟିକେ ନିଶା ଫିଶା ଖାଇଦେଉଛି ଆଉ ଇଏ କହିଲେ କିଛି ବ୍ୟସ୍ତ ହେବାର ନାହିଁ ସେଠି ରହିଲେ ସବୁ ନିଶା ଫିଶା ଛାଡ଼ିଦେବେ ତାପରେ ତ ଆଉ କିଛି ନାହିଁ ଆମକୁ କାଲି ଡାକିକି କହୁଛନ୍ତି ତମ ପୁଅ ଅଭିଯୋଗ ତାକୁ ମାରିଦେଇଛନ୍ତି ଆମକୁ କିଛି ଜଣେଇ ନାହାନ୍ତି କିଛି ନାହିଁ ଏବେ କହିଥାନ୍ତି ତାହେଲେ ତ ହସ୍ପିଟାଲ ଟିକେ ଡାକିକି କହୁଛନ୍ତି ତମ ପୁଅ ମରିଯାଇଛି ଆମେ ଆଉ କ'ଣ ଦେଖିଛୁ ସେ ତ ମେଡ଼ିକାଲ ନେଇଥିଲେ ତାକୁ ନିଜେ ହାଇଟେକ୍ ମେଡ଼ିକାଲ ଏଠି 6 ନମ୍ବର ଅଛି ସେଇଠି ଇଏ ଅଛି ବର୍ଦ୍ଧା ଅଛି ଶ୍ରୀ ଅଛି ସେଇ ପାଖରେ ତମାକୁ ଦେଖେଇବନି ତମେ ନେଇକି ଆଗକୁ ଯାଇଛ ହଁ ପୁଅ ସେଇଟା ନୁହଁ ତାକୁ ମାରି ଦିଆଯାଇଛି ଗୋଟେ ସାବାର ଦିଏରେ ସାବାର କ'ଣ ସମ୍ଭାଳିବ ହାତ ଧୋଇଲେ ଗୋଟେ ଛୋଟ ଛୁଆଟା ବି ଖସିଯିବ କେମିତି ଗୋଟେ ଅସମ୍ଭବ ହଁ ବାଡ଼େଇକି ମାରିଦେଇଛନ୍ତି କି ତଣ୍ଟି ଫଣ୍ଟିରେ କଠା ପକେଇ ଦେଇଛନ୍ତି କ'ଣ ଯେବେ କହିଥିବ ମୁଁ ଘରକୁ ଯିବି କି ଅମ କରିବି ସମ କରିବି ଏବେ କ'ଣ ମୋତେ ଦେଖା ଆସିଛି ପୁଅ ସେଥିରେ ଆଉ ତ କଥା ହେଇନି ଯେବେ ଯାଇଛି ହଁ ଯାଇଥିଲୁ ଯେ ସିଏ କହିଲେ ତ ଡାଇରେକ୍ଟ ଦେଖି ହେବନି ଖାଲି ସିସି କ୍ୟାମେରାରେ ଦେଖ ତମ ପୁଅ କ'ଣ କରୁଛି ହଁ ସେ ଯିବା 8 ଦିନ ଭିତରେ ଯିବା 8 ଦିନ ଭିତରେ ଗୋଟେ ଯୋଗରେ ବସିଥିଲା ଖାଲି ତ ଯୋଗରେ ବସିଥିଲା ଯୋଗ ଚାଲିଥିଲା ଆଉ